ଏବେ ତାଙ୍କ ବାବାଙ୍କୁ ଦେଖା କରିବା ପାଇଁ କ୍ୟାବିନ୍‌କୁ ଆସିଛନ୍ତି ଆଉ କହୁଛନ୍ତି, ବାବା ତୁମର କିଛି ବି ହବନି। ତୁମ ସବୁକିଛି ଉପରେ ମୋର ଅଧିକାର ଅଛି, ଏମିତିକି ତୁମ ଜୀବନ ଉପରେ ମଧ୍ୟ। ତୁମେ ଏବେ ରେଷ୍ଟ କର ବାପା, ମୁଁ ଏବେ ଆସୁଛି। ଆଉ ତାଙ୍କ ପଛରେ ରୁହି ଠିଆ ହେଇଥାଏ। ଆଉ ଚିକି ଯାଇ ରୁହିକି କହନ୍ତି, ତୋରି ପାଇଁ ଆଜି ମୁଁ ବାବାଙ୍କ ସହିତ କଥା ହେଇପାରିଲି, ଥ୍ୟାଙ୍କ ୟୁ। ତୁ କିନ୍ତୁ ଭୁଲି ଯାଆନା ଯେ ତୋ ସହିତ ମୋର ଶତ୍ରୁତା କମିଗଲା। ଏଇଠୁ ତ ଗେମ୍ ଷ୍ଟାର୍ଟ ହେଲା ରୁହି, ତୁ କେବଳ ଅପେକ୍ଷା କର କହି ସେ ସେଠୁ ଚାଲିଯାଆନ୍ତି। କେବିନ୍‌ରେ କେବଳ ରୁହି ଆଉ ଅନୁଜ ବାବୁ ରହିଯାଆନ୍ତି। ଆଉ ଅନୁଜ ବାବୁ ଉଠି ବେଡ୍ ଉପରେ ବସିବାକୁ ଚେଷ୍ଟା କରନ୍ତି ଆଉ କହନ୍ତି, ରୁହି ତୁ ଭାବୁଥିବୁ ମୁଁ କାହିଁକି ଚିକିକୁ ସବୁ ସତ ନ କହିଲି। ମୁଁ ଚାହୁଁଛି ସିଏ ତୋତେ ଦଣ୍ଡ ଦେଉ। ତୁ ଯାହାର ପରିଚୟ ନେଇ ତୁଇ ଏ ଦୁନିଆରେ ବଞ୍ଚିଛୁ, ତା ପରିବାର ସହିତ ରହୁଛୁ, ସେମାନେ ହିଁ ତୋତେ ଦଣ୍ଡ ଦେବେ। ତୁ ଏବେ ନର୍କ ଯନ୍ତ୍ରଣା ପାଇବୁ ରୁହି। ତୋର ଦିନ କାଳ ଏବେ ସରି ଆସିଲାଣି। ତୁ ଏବେ